ମୁଁ ଆପଣଙ୍କୁ କହି ଆସୁଥିଲି ଲୋନ୍ଲିନେସ୍ ଉପରେ, ଏକୁଟିଆ ଆପଣ ନିଜକୁ ଏକୁଟିଆ ଭାବିବ, ଏ ହେଉଛି ଆମ ଜାତକର ଟୁଏଲ୍ଭ ହାଉସ୍ର ଇନ୍ଫ୍ଲୁଏନ୍ସ। ଟୁଏଲ୍ଭ ହାଉସ୍ର କ'ଣ ପ୍ରଭାବ ପକାଏ ଆମ ଲାଇଫ୍ରେ? ଟୁଏଲ୍ଭ ହାଉସ୍ ଆମର ଲାଷ୍ଟ ହାଉସ୍, ଲାଷ୍ଟ ଘର, ଆମର ଲାଷ୍ଟ ଲାଇଫ୍। ଆମେ ଲାଷ୍ଟ ଲାଇଫ୍ରେ ବି ଏକୁଟିଆ ବି ହେଇଥାଉ, ଯେ ବେଳେବେଳେ କ'ଣ କରୁ ଆମେ, ଏ ଯେଉଁ ଏକୁଟିଆ ହେଇଥାଉ, ଏକୁଟିଆରୁ ବାହାରିବ କେମିତି? ମୁଁ ଆପଣମାନଙ୍କୁ କହି ଆସିଛି ଏକୁଟିଆର କ'ଣ ସବୁ ରେଜଲ୍ଟ, କିନ୍ତୁ ଏକୁଟିଆରୁ ବାହାରିବା ପାଇଁକି ମୁଁ ଆପଣଙ୍କୁ ଆଜି କହିବି। ଏ ଯେଉଁ ଆମେ ନିଜକୁ ଏକୁଟିଆ ଫିଲ୍ କରୁ, ଆଉ ସମସ୍ତେ ଏକୁଟିଆ ବି ହେଇଯାଆନ୍ତି, ଏକୁଟିଆକୁ ଡରିକି ଆମେ କିଛି ଷ୍ଟେପ୍ ନେବାନି, ଏମିତି ଷ୍ଟେପ୍ ନେବାନି ଯେ ଯାହାଦ୍ୱାରା କି ଆମେ ଆହୁରି କଷ୍ଟ ପାଇବା। ତେଣୁ ଆପଣ ନିଜକୁ ବହୁତ ଷ୍ଟ୍ରଙ୍ଗ କରନ୍ତୁ, ଆଉ ଯଦି ଆପଣ ଏକୁଟିଆର ପର୍ଦ୍ଦାକୁ ହଟେଇ ଦେବେ ଆପଣଙ୍କର ଆଖି ସାମ୍ନାରୁ, ମନରୁ, ଦେଖିବେ ଆଉ ଏକ ସୁନ୍ଦର ୱାର୍ଲଡ଼ ଆପଣଙ୍କୁ ମିଳିବ, ବହୁତ ବଡ଼ ଆଚିଭମେଣ୍ଟ କରିବେ। ଆଉ ସେ ୱାର୍ଲଡ଼ର ସାମ୍ରାଜ୍ୟର ସାମ୍ରାଜ୍ଞୀ କିମ୍ବା ରାଜା, ଯେଉଁମାନେ ରାଣୀ, ଆପଣ ହିଁ ଥିବେ। ଆପଣଙ୍କୁ କିଛି ଦରକାର ହେବନି, ଆପଣଙ୍କର ସବୁ ମିଳିଯିବ, କିନ୍ତୁ ଆପଣ ଏ ମିଳିବା ଚକ୍କରରେ କାହା ସହିତ ସବୁ ଇମୋସନାଲ ଆପଣଙ୍କୁ ସପୋର୍ଟ ମିଳିବ, ଏଥିରେ ବ୍ଲାକମେଲ୍ ହେବେ, ଆପଣ କଷ୍ଟ ପାଇବେ। ଏଣୁ ଆପଣଙ୍କର ମନରୁ ଆଗ ଭୟ ଦୂର କରନ୍ତୁ, ମୁଁ ଏକୁଟିଆ ରହିପାରିବି, ଆଉ ଏକୁଟିଆ ଦ୍ୱାରା ମୁଁ ବହୁତ କିଛି କାମ କରିବାକୁ ଅଛି, ମୋତେ ଆଚିଭ୍ କରିବାକୁ ଅଛି, ନିଜ ସହିତ ରହିବାକୁ ଅଛି, ଭଗବାନଙ୍କ ସହିତ ରହିବାକୁ ଅଛି, ଏଇଭଳି ମନକୁ ଯଦି ଆଣିକି ଷ୍ଟ୍ରଙ୍ଗ କରିବେ, ଆପଣଙ୍କର ଏକୁଟିଆର ଏକ ପର୍ଦ୍ଦା ଆଖି ସାମ୍ନାରୁ ହଟିଯିବ, ମନରୁ ହଟିଯିବ, ତାପରେ ଆପଣ କିଛି ଶାନ୍ତିରେ ବଞ୍ଚିବେ। ଲାଷ୍ଟ ଲାଇଫ୍ ସମସ୍ତେ ଏକୁଟିଆ ହୁଅନ୍ତି, ଏକୁଟିଆ କୁହନ୍ତି, ଏକୁଟିଆ ଆସିଛୁ, ଏକୁଟିଆ ଯିବୁ, ତେଣୁ ଏକୁଟିଆକୁ ଆଦୌ ଡରନ୍ତୁ ନାହିଁ, ଆପଣ ଆକ୍ସେପ୍ଟ କରନ୍ତୁ, ହଁ ମୁଁ ଏକୁଟିଆ, ମୁଁ ଏକୁଟିଆକୁ ମ୍ୟାନେଜ୍ କରିପାରିବି, ଆଉ ମୁଁ ଏକୁଟିଆ ରହିପାରିବି, ମୋ ନିଜ କାମ ମୁଁ ନିଜେ କରିପାରିବି, ଏଇଟାକୁ ଭାବନ୍ତୁ। ଯେତେବେଳେ ଭାବିବେ ଆପଣଙ୍କୁ ବାଟ ଦେଖାଯିବ, ଆପଣ କରିପାରିବେ, ଏ ହେଲା ସେକେଣ୍ଡ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଉଛି ଆପଣଙ୍କୁ ଏକୁଟିଆରୁ ବାହାରିବା ପାଇଁକି, ଆପଣ ଯେତେବେଳେ ଏକୁଟିଆ ରହୁଛନ୍ତି ସେତେବେଳେ ଆପଣ ମନେ ପକାନ୍ତୁ, ଯେତେବେଳେ ଏକୁଟିଆ ଛୋଟବେଳେ ବସିଲେ ପାଠ ପଢ଼ୁଥିଲେ, ବହୁତ ପଢ଼ନ୍ତି, ଯେତେବେଳେ ସାଙ୍ଗମାନଙ୍କ ସହିତ ଟାଇମ୍ ୱେଷ୍ଟ ହୁଏ, ଘରରେ ଏପଟ ସେପଟ ବୁଲିଲେ ଟାଇମ୍ ୱେଷ୍ଟ ହୁଏ, ଯେତେବେଳେ ଏକୁଟିଆ କାମ କରନ୍ତି, ବହୁତ କାମ କରନ୍ତି, ପୂଜା କଲାବେଳେ ଏକୁଟିଆ ଚାହୁଁ, ଯେତେବେଳେ ଇମ୍ପୋର୍ଟାଣ୍ଟ କାମ କରୁ ଆମେ ଏକୁଟିଆ ହିଁ ଚାହୁଁ, ଯେତେବେଳେ ସବୁ କାମ ସରିଲେ କେବେ ଖୋଜିଥାଉ, କିନ୍ତୁ ଆପଣ ଯଦି ଏକୁଟିଆକୁ ଭାବିବେ ଯେ ଇଏ ଏକ ମୋର ଶକ୍ତି, ଆଉ ଆ ଦ୍ୱାରା ମୁଁ ନିଜ ସହିତ କନେକ୍ଟ ହେବି, ଲାଇଫ୍ ସାରା ବାହାର ଲୋକ, ପିଲା, ସ୍ତ୍ରୀ, ପରିବାର, ବାହାର ଲୋକ, କାମ, ଅଫିସ, ଏଇଥିରେ ମୋର ସବୁ ସମୟ ଚାଲିଯାଇଛି, ମୁଁ ଲାଷ୍ଟ ଲାଇଫ୍ ହେଲେଣି, କିମ୍ବା ମିଡ଼ିଲ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ଯିଏ ଥାଆନ୍ତୁ, ଆପଣ ଭାବନ୍ତୁ ଯେ ଏକୁଟିଆ ମୋତେ ଦରକାର, ମୁଁ ଏକୁଟିଆ ରହିଲେ ମୁଁ ନିଜ ସହିତ କନେକ୍ଟ ହେବି, ଆଉ ଯଦି କିଏ ଲାଇଫ୍ରେ ଏକୁଟିଆ ହେଇଯାଇଛନ୍ତି ଆପଣ ଭଗବାନଙ୍କ ସହିତ ବହୁତ ସୁନ୍ଦର ଭାବରେ କନେକ୍ଟ ହେଇପାରିବେ, କାରଣ ଭଗବାନ ହିଁ ଚାହାନ୍ତି ମୋ ସହିତ କନେକ୍ଟ ହୁଅ, ତୁମକୁ ସବୁ ଦେବି, ଆଉ ତୁମକୁ ତୁମ ଭିତରେ କିଛି ଭୟ ରହିବନି, ସବୁ ମିଳିବ, କେବଳ ମୋର ନାମ ଜପ, ମନ୍ତ୍ର ଶୁଣ, ମୋର କାମ କର, କିଛି ସ୍ପିରିଚୁଆଲ କାର୍ଯ୍ୟ କରନ୍ତୁ, କିଛି ରିଲିଜିୟସ୍ କାର୍ଯ୍ୟ କରନ୍ତୁ, ଟ୍ରାଡ଼ିସନାଲ ରିଲିଜିୟସ୍ ପୂଜା ପାଠ, ଫୁଲ ତୋଳିବା, ଠାକୁରଙ୍କୁ ସଜାଇବା, ଏଥିରେ ବି ଆଉ ମନରେ କିଛି କଥା ନେଗେଟିଭ୍ ଆସିବନି, ତାପରେ ସ୍ପିରିଚୁଆଲିଟି ଫଲୋ କଲେ, ମନ୍ତ୍ର ଶୁଣିଲେ ଇଏ ଏକୁଟି ଆପଣ ଦୂର ହୋଇଯିବ। ଯେଉଁମାନଙ୍କର ଜାତକରେ ରବି ଗ୍ରହ ନିଚରେ ଅଛନ୍ତି କିମ୍ବା ରବି ଗ୍ରହ ଟୁଏଲ୍ଭ ହାଉସ୍ରେ ଅଛନ୍ତି, ସେମାନଙ୍କର ସେଲ୍ଫ ଏଷ୍ଟିମ୍ ବହୁତ କମ୍ ଥାଏ, ନିଜକୁ ହେୟ ତୁଚ୍ଛ ଭାବନ୍ତି, ଏଇଭଳି ମନୋଭାବ ଯେଉଁମାନଙ୍କର ଆସୁଛି, ନିଜକୁ ନିଜେ ଇମ୍ପୋର୍ଟାନ୍ସ ଦେଇପାରୁନାହାନ୍ତି, ଆପଣଙ୍କୁ କେହି ଦେବେନି, ଆପଣଙ୍କୁ କେହି ଦେଉନାହାନ୍ତି ବୋଲିକି ଆପଣ ଆହୁରି ଦୁଃଖୀ ହେଉଛନ୍ତି, ନିଜକୁ ହୀନ ମନେ ଭାବୁଛନ୍ତି, ଏଇଭଳି ଭାବନା ଯେଉଁମାନଙ୍କର ଅଛି, ଆର ପ୍ରତିକାର ସ୍ୱରୂପ ଆପଣ ସୂର୍ଯ୍ୟ ଉଦୟ ହେଲେ ସେହି ସମୟରେ ସୂର୍ଯ୍ୟଙ୍କୁ ଜଳ ଚଢ଼େଇକି 20 ମିନିଟ୍ ସୂର୍ଯ୍ୟ କିରଣରେ ବସନ୍ତୁ, ବୁଲନ୍ତୁ, ଗାୟତ୍ରୀ ପାଠ କରନ୍ତୁ। ସୂର୍ଯ୍ୟଙ୍କର ସ୍ଥିତି ଭଲ ନଥିଲେ ଏଇଭଳି ମାଇଣ୍ଡ ହେଇଥାଏ, ତେଣୁ ସୂର୍ଯ୍ୟ ଗ୍ରହଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ, ପ୍ରାର୍ଥନା କରନ୍ତୁ, ଦେଖିବେ ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି, ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।